ଆସନ୍ତୁ, କୃଷି ଓଡ଼ିଶା ସମ୍ପର୍କିତ ହେଉଛି ସୂଚନା ଏକ ଆମେ କୃଷି ପ୍ରଧାନ ଜାଣିବା। ରାଜ୍ୟ। କୃଷି ଓ କୃଷକଙ୍କ ତେଣୁକରି ମୁଁ ଉନ୍ନତି କହିବି ପାଇଁ ଯେ ଯେହେତୁ ଆମ ପ୍ରଗତିଶୀଳ କୃଷି ନୀତି ଚାଷୀ କ୍ରମରେ ଭାଇଭଉଣୀମାନେ ନୂଆ ନୂଆ ଥିବା, ପଦକ୍ଷେପ ସବୁ ହାତକୁ ନେଉଛନ୍ତି ରାଜ୍ୟ ସମନ୍ୱିତ ସରକାର। କୃଷିରେ ଏହି କ୍ରମରେ କୃଷି ଭଳି ଏକ ପାରମ୍ପରିକ କ୍ଷେତ୍ରକୁ ଶିଳ୍ପ ବା ଏକ ସମୟରେ ଉଦ୍ୟୋଗରେ ହେଉଥିବା ପରିଣତ ବିଭିନ୍ନ କରିବା ଲାଗି ଏକ ବିଶେଷ ଚାଷୀଙ୍କୁ ପରିକଳ୍ପନା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଆମେ ଏଥିରୁ ଅଧିକ ଲାଭ ପାଇପାରିବା ଆଉ ସେ ଉପରେ ଆମେ ରାଜ୍ୟର କିଛି ଚାଷୀ କ୍ଷଣର ଭାଇ ଭିଡ଼ିଓ ଭଉଣୀମାନଙ୍କୁ କୃଷି ଯାହାକି ଉଦ୍ୟୋଗୀ ଭାବେ ଦରକାର ଗଢ଼ିବା, ସେମାନଙ୍କର ଚାଷୀ ଆୟ ଭାଇମାନଙ୍କ ପାଇଁ ବୃଦ୍ଧି ସମ୍ପର୍କିତ ଏବଂ ସୂଚନା କିଛି କୃଷି ଓ ଦେଇଛନ୍ତି, ତାହାକୁ ମୁଁ ଆନୁଷଙ୍ଗିକ ଆପଣମାନଙ୍କ କ୍ଷେତ୍ରରେ ପ୍ରକାଶ କରିବି। ନିଯୁକ୍ତିର ସମ୍ଭାବନା ସୃଷ୍ଟି ଏଭଳି କିଛି କରିବା ନୂଆ ହେଉଛି ଏହି ଯୋଜନାର ଚାଷୀ ମୁଖ୍ୟ ସମ୍ପର୍କିତ ଉଦ୍ଦେଶ୍ୟ। ସୂଚନା ଏହି ଯୋଜନାରେ କରିବା ପାଇଁ ଜୈବିକ ଆପଣ ସାର, କୃଷିଜାତ ସବସ୍କ୍ରାଇବ୍ ଦ୍ରବ୍ୟର କରନ୍ତୁ, ପ୍ରକ୍ରିୟାକରଣ, ଲାଇକ୍ କରନ୍ତୁ, ସେୟାର କୃଷି କରନ୍ତୁ। ଯନ୍ତ୍ରପାତି ଓ କୀଟନାଶକ ପ୍ରସ୍ତୁତି, ଆଗ୍ରୋ କ୍ଲିନିକ୍ ଓ କୃଷି ସେବା କେନ୍ଦ୍ର ସ୍ଥାପନ ଭଳି 29 ପ୍ରକାର କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ବିଭିନ୍ନ ପ୍ରକାର ଫୁଲ ଓ ଫଳ ଚାଷ ତଥା ଏହାର ପ୍ରକ୍ରିୟାକରଣ ଭଳି 32 ପ୍ରକାରର ଉଦ୍ୟାନ କୃଷିଭିତ୍ତିକ ଉଦ୍ୟୋଗକୁ ମିଳୁଛି ପ୍ରୋତ୍ସାହନ। ସେହିପରି ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ, ଆକ୍ୱା ସପ୍ ସ୍ଥାପନ ଓ ମଧୁର ଜଳ ମୁକ୍ତା ଚାଷ ଭଳି 16 ପ୍ରକାର ମତ୍ସ୍ୟଭିତ୍ତିକ ଉଦ୍ୟୋଗ ଏବଂ କ୍ଷୀର, ମାଂସ ଓ ଅଣ୍ଡା ଉତ୍ପାଦନ ଭଳି 16 ପ୍ରକାର ପ୍ରାଣୀ ସମ୍ପଦ ଭିତ୍ତିକ ଉଦ୍ୟୋଗ ପାଇଁ ମଧ୍ୟ ଦିଆଯାଉଛି ପ୍ରୋତ୍ସାହନ। ଏହା ସହ ଶୀତଳ ଭଣ୍ଡାର ଓ ଗ୍ରାମୀଣ ପଣ୍ୟାଗାର ଭଳି 22 ପ୍ରକାର ବିଭିନ୍ନ ଅନ୍ତର୍ବିଭାଗୀୟ ଉଦ୍ୟୋଗ ସ୍ଥାପନ ପାଇଁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। ଏଭଳି ବିଭିନ୍ନ କ୍ଷେତ୍ରରେ କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛି ଓଡ଼ିଶା କୃଷି ପ୍ରୋତ୍ସାହନ ଓ ପୁଞ୍ଜି ଲଗାଣ ନିଗମ ଲିମିଟେଡ୍ ବା ଆପିକଲ୍। ଏଥିରେ ସାଧାରଣ ବର୍ଗର ପୁରୁଷ ଉଦ୍ୟୋଗୀଙ୍କ ପାଇଁ ନିବେଶ ହୋଇଥିବା ସ୍ଥାୟୀ ପୁଞ୍ଜି ଉପରେ 40% ରିହାତି ପ୍ରଦାନ କରାଯାଉଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତି, ମହିଳା ଉଦ୍ୟୋଗୀ, ତୃତୀୟ ଲିଙ୍ଗ, ଭିନ୍ନକ୍ଷମ ବ୍ୟକ୍ତି ତଥା କୃଷି ଓ ଆନୁଷଙ୍ଗିକ ବିଜ୍ଞାନରେ ସ୍ନାତକଧାରୀଙ୍କୁ ସ୍ଥାୟୀ ପୁଞ୍ଜି ଉପରେ 50% ରିହାତି ମିଳୁଛି। ଉଦ୍ୟୋଗ ପ୍ରତିଷ୍ଠା ହେବାକୁ ଥିବା ଜମି ମୂଲ୍ୟକୁ ଛାଡ଼ି ନିବେଶ ହୋଇଥିବା ସ୍ଥାୟୀ ପୁଞ୍ଜି ଉପରେ ସର୍ବାଧିକ 1 କୋଟି ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଉଛି। କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଚାଷୀ ଓ ଉଦ୍ୟୋଗୀମାନଙ୍କୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ୱେବସାଇଟ୍ sugam.odisha.gov.in ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆଧାର କାର୍ଡ, ଜମି ପଟ୍ଟା, ଆବଶ୍ୟକ ସ୍ଥଳେ ସବ୍ ରେଜିଷ୍ଟର ଅଫିସରେ ସର୍ବନିମ୍ନ 15 ବର୍ଷର ଲିଜ୍ ସୂତ୍ରରେ ଜମିର ଚୁକ୍ତିନାମା, ଜନ୍ମ ତାରିଖ ପ୍ରମାଣପତ୍ର, ପ୍ରକଳ୍ପ ବିବରଣୀ ଏବଂ ଅନୁସୂଚିତ ଜାତି ଓ ଜନଜାତି, ଭିନ୍ନକ୍ଷମ ଏବଂ ତୃତୀୟ ଲିଙ୍ଗ ବର୍ଗର ଆବେଦନକାରୀଙ୍କୁ ଆବଶ୍ୟକ ପ୍ରମାଣ